ପ୍ରସେନଜିତ ମହାନ୍ତି ଆମମାନଙ୍କୁ ଛାଡ଼ି ଚାଲିଗଲେ। ଏହା ଶୁଣି ଆମକୁ ବହୁତ ଦୁଃଖ ଦୁଃଖ ଲାଗୁଛି ଏବଂ ଏବଂ ତାଙ୍କର ଏହି ଚାଲିଯିବା ପାଇଁ ବିଧିର ବିଧାନ ତ କିଏ ଆକଟ କରିପାରିବେନି, ଅନ୍ୟତ୍ର କରିପାରିବେନି, କିନ୍ତୁ କ'ଣ କରିବା କରାଯିବ। କିନ୍ତୁ ବହୁତ ଭଲ ଲୋକ ଥିଲେ, ଖୁବ୍ ସୁନ୍ଦର ଲୋକ ଥିଲେ, କଥାବାର୍ତ୍ତା ବ୍ୟବହାର ସବୁ ଭଲ ତାଙ୍କର। ଆଉ ସେ ବି ଗୋଟେ ଷ୍ଟାର ସିଙ୍ଗର, ସିଏ ଏତେ ଦିନ ଧରି ନାଁ କରିଥିଲେ। ତାଙ୍କ ସମୟରେ ସେ ଗୋଟେ ବଡ଼ ସିଙ୍ଗର ଥିଲେ ବି, ଆଉ ଓଡ଼ିଆ ସିଙ୍ଗର ହିସାବରେ ଖୁବ୍ ନାଁ ଥିଲା ତାଙ୍କର। ଏବଂ ସେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ନିର୍ଦ୍ଦେଶକ ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ସେ ଖୁବ୍ ଭଲ ଭାବେ ତାଙ୍କର ଅଲ୍ ଇଣ୍ଡିଆ ରେଡ଼ିଓର କାର୍ଯ୍ୟ ନିର୍ବାହ କରୁଥିଲେ। ସମସ୍ତେ ତାଙ୍କୁ ଭଲ କୁହନ୍ତି, ସମସ୍ତେ ତାଙ୍କର ପ୍ରଶଂସା କରନ୍ତି ଏବଂ ବନ୍ଧୁ ହିସାବରେ ସେ ମଧ୍ୟ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ କଥାବାର୍ତ୍ତା ସୁଧୀର ଏବଂ କାର୍ଯ୍ୟ ବହୁତ ଭଲ ହୁଏ। ବାପାଙ୍କର ଜୟନ୍ତୀ 28 ତାରିଖରେ ହେଇଥିଲା, ଡିସେମ୍ବର 28। ସେ ମଧ୍ୟ ଆସିଥିଲେ, ଆମର ଅତିଥି ହେଇ ଆସିଥିଲେ ଏବଂ ସେ ଗୀତ ଗାଇଥିଲେ। ଖୁବ୍ ଭଲ ଭାବେ, ପ୍ରାଞ୍ଜଳ ଭାବେ କଥାବାର୍ତ୍ତା କରି ବକ୍ତୃତା ଦେଇଥିଲେ ଆଉ ସମସ୍ତଙ୍କୁ ଖୁସି ଲାଗିଥିଲା ତାଙ୍କ ଇଏରେ। ଆଉ ତାଙ୍କର ଏଇ ଚାଲିଯିବାଟା ସମସ୍ତଙ୍କୁ ବ୍ୟଥିତ ବା ବହୁତ ବ୍ୟଥା ବ୍ୟଥିତ ବ୍ୟଥିତ ସମସ୍ତେ ହୋଇଛନ୍ତି ଏଥିପାଇଁ। ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ, ଏହା ମୋର କାମନା, ଏହା ମୋର ଇଚ୍ଛା ସମସ୍ତଙ୍କର।